ଘର କେମିତି ଜଳ ସ୍ୱାମୀ ତ ନିରକ୍ଷମ ହେଇପଡ଼ିଛି, ତାଙ୍କୁ ପାରାଲିସିସ୍, ଆଉ ମୁଁ ତ ଅପରେସନ୍ ହେଇପଡ଼ିଛି। ଆମେ ପାଇମୁ କେଉଁଠୁ, ଖାଇମୁ କ'ଣ, ଆମକୁ କିଏ ଆମକୁ ଦେବ ଭରିପୂର୍ଣ୍ଣ ହେଇକି। ବୋଝ ଉପରେ ନଳିତା ବିଡ଼ା, ଗରିବୀ ସାଙ୍ଗକୁ ଦାଉ ସାଧୁଛି ରୋଗ। ଉଭୟ ସ୍ୱାମୀ ସ୍ତ୍ରୀ ରୋଗଗ୍ରସ୍ତ ହୋଇଥିବା ବେଳେ 18 ବର୍ଷ ଝିଅର ପାଠପଢ଼ାରେ ଡୋରି ପଡ଼ିଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପାଟପୁର ଗ୍ରାମ ପଞ୍ଚାୟତର ଖରିପଡ଼ିଆ ଗ୍ରାମର ଅଭାବୀ ପରିବାର ଏବେ ଅସହାୟ ହୋଇପଡ଼ିଛନ୍ତି। ଧୀରେନ୍ଦ୍ର କବି 2 ବର୍ଷ ପୂର୍ବରୁ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସା ଅଭାବରୁ ରୋଗ ବଢ଼ିବା ସହିତ ସେ ଏବେ ଶଯ୍ୟାଶାୟୀ ହୋଇଛନ୍ତି। ସେପଟେ ସ୍ତ୍ରୀ ଭାମା କବି 4 ବର୍ଷ ହେବ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ। 3 ମାସ ତଳେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ବ୍ରେନ୍ ଅପରେସନ୍ ହୋଇଥିଲେ ମଧ୍ୟ ଆଉ ଏକ ଅପରେସନ୍ର ଆବଶ୍ୟକତା ରହିଥିବା କହିଛନ୍ତି ଡାକ୍ତର। ପାରାଲିସିସ୍ ହେଇଗଲା, ମୁଁ ଖଟି ପାରୁନି, ଆଉ ଝିଅକୁ ପାଠ ପଢ଼େଇ ପାରିନି, ଝିଅ ଜୀବନ ବେକାର, ଆଉ ମୁଁ ତ ଆଉ ଚଳିମି କେମିତି, ତାଙ୍କ ପାଖରେ ନିବେଦନ କରୁଛି ସାହାଯ୍ୟ ସମ୍ମତି କିଛି କୁହନ୍ତୁ। ଏମିତି ଯେଉଁ ଭର୍ତ୍ତି ଚାଉଳ ଗଣ୍ଡେ ଦେଉଛି, ସେଇଥିରେ ଗଣ୍ଡେ ଚଳୁଛି, ଆଉ ମୋର ଆଉ କିଛି ଉପାୟ ନାହିଁ। ଗାଁରେ ଚାନ୍ଦା କରିକିନି ମୋ ସ୍ତ୍ରୀ ଟିକି ନେଇକିନି ମେଡ଼ିକାଲ ଗଲେ, ଫେରେ 2 ଥର ହେଇଗଲା, 3 ଥର ଫେରେ ଯିବେ, ପାଖରେ ଧନ ନାହିଁ। ଅନୁରୋଧ କି ସାହାଯ୍ୟ କଲେ ଭଲ, ମୁଁ ଟିକେ ରହିମି ସଂସାର, ନହେଲେ ବିଷ ଖାଇ ମରିମି, ଆଉ କ'ଣ, ମୁଁ ତ ଆଉ ରୋଜଗାର କରିପାରୁନି। ସେମାନେ ପଡ଼ିମି, ମୂର୍ଛା ହେଇକି ପଡ଼ିମି, ମୂର୍ଛା ହେଇକି ପଡ଼ିମି, ଆଉ ଡାକ୍ତରଖାନା ବାରମ୍ବାର ଗନି, ଧର୍ମଶାଳା ମୋତେ କହିଲା କଟକ ଯା, କଟକରେ ଗନି, ବଡ଼ ମେଡ଼ିକାଲରେ ବାହାରିଲା ରିପୋର୍ଟ ଯେ ତମ ମୁଣ୍ଡରେ ଟ୍ୟୁମର ହେଇଛି। ପୁଣି ପଳି ଆଇନି, ଘରେ କେହି ନଥିଲେ, ତାଙ୍କ ମୋ ସ୍ୱାମୀ ଦେହ ଖରାପ ଥିଲା, ଘର କେମିତି ଜଳ ସ୍ୱାମୀ ତ ନିରକ୍ଷମ ହେଇପଡ଼ିଛି, ତାଙ୍କୁ ପାରାଲିସିସ୍, ଆଉ ମୁଁ ତ ଅପରେସନ୍ ହେଇପଡ଼ିଛି। ଆମେ ପାଇମୁ କେଉଁଠୁ, ଖାଇମୁ କ'ଣ, ଆମକୁ କିଏ ଆମକୁ ଦେବ ଭରିପୂର୍ଣ୍ଣ ହେଇକି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅପରେସନ୍ ହୋଇଥିଲେ ବି ଏବେ ଔଷଧ କିଣିବା ପାଇଁ ପରିବାରର ସାମର୍ଥ୍ୟ ନାହିଁ। ପଲିଥିନ୍ ଢକା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଥିବା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗାଁ ଲୋକେ। ସ୍ଥାନୀୟ ଲୋକଙ୍କ ସ୍ୱଳ୍ପ ସହଯୋଗ ଓ ରାସନ ସାମଗ୍ରୀରେ ଭୋକ ମେଣ୍ଟୁନଥିବା ବେଳେ ଚିକିତ୍ସା ଏବେ ସାତ ସପନ ହୋଇଛି। ଯେହେତୁ ବ୍ରେନ୍ ଟ୍ୟୁମର ହେଲା ମଧ୍ୟରେ ଡାକ୍ତର କେମିତି ଗଲେ, ଥରେ ଅପରେସନ୍ ହେଲି, ଥରେ ଅପରେସନ୍ ହେଲା ଭିତରେ କମିଲାନି, ପୁଣି ଯାଇକି ଆଉ ଥରେ ଅପରେସନ୍ ହେଲେ କମିଲାନି, ତା ବି ଯାହାଦ୍ୱାରା କି ସେ ଆର୍ଥିକ ଅନଟନରେ ଜୀବନଯାପନ କାଟୁଛନ୍ତି। ତା ମଧ୍ୟରେ ତାଙ୍କ ସ୍ୱାମୀ ଜଣେ ପାରାଲିସିସ୍, ତାଙ୍କ ଘରେ କେହି ନାହାନ୍ତି, 2ଟି ଝିଅ, ଗୋଟେ ବିବାହ କରିଦେଇଥିଲେ, ତା ମଧ୍ୟରେ ଆଉ ଗୋଟେ ସାନ ଝିଅ ଅଛି, ସେ ପାଠପଢ଼ା ଛାଡ଼ିକି ଏବେ ଘରେ ରହୁଛି, ଘରେ ପଶିଲା ଭଳିଆ କେହି ଆଉ ନାହାନ୍ତି। ଗାଁ ଲୋକ ଅନେକ ସାହାଯ୍ୟ କଲେଣି। ବହୁତ ଦୁଃଖଦ ଜିନିଷ, ଭଗବାନ ଏମିତି ନ କରନ୍ତୁ, ଆଗାମୀ ଦିନରେ ସେମିତି ଲୋକଙ୍କୁ ଭଗବାନ ଏମିତି ପ୍ରଭାବିତ ନ କରନ୍ତୁ। ବହୁତ ଗରିବ ସୀମାରେଖା ତଳେ ସେମାନେ ଅଛନ୍ତି। ସରକାରୀ ବେସରକାରୀ ସଂସ୍ଥାଙ୍କୁ ଅନୁରୋଧ ରହିବ, ଯେହେତୁ ସେମାନେ ଜଣେ ଗରିବ ସୀମାରେଖା ତଳେ ରହିଛନ୍ତି, ତେଣୁ ଆଗାମୀ ଦିନରେ ଯେଉଁ ବେସରକାରୀ ସଂସ୍ଥା ଅଛନ୍ତି ବା NGO ସଂସ୍ଥା ଅଛନ୍ତି, ସେମାନେ ତାଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ, ଏତିକି ମୋର ଅନୁରୋଧ। କେହି ସହୃଦୟ ବ୍ୟକ୍ତି ଅସହାୟ ପରିବାରକୁ ସହାୟତା କରିବାକୁ ଚାହୁଁଥିଲେ ସ୍କ୍ରିନ୍ରେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଅର୍ଥ ପଠାଇ ପାରିବେ। ନାମ ଭାମା କବି, ଇଣ୍ଡିଆନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 5223505041445, IFSC କୋଡ୍ IDIB 000M710, ମୋବାଇଲ ନମ୍ବର 7894054962। ଯାଜପୁର ଜିଲ୍ଲା ଧର୍ମଶାଳାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।